କୃଷ୍ଣ ଆଉ ଅର୍ଜୁନ ମହାପ୍ରଭୁ ଦୁଇଟା ବୁଲୁଥିଲେ। କ'ଣ ପାଇଁ? ମହାଭାରତ ଯୁଦ୍ଧ କେଉଁଠି ଲଢ଼ାଯିବ, ସେ ଜାଗା ଖୋଜା ହେଉଥିଲା। 5 ବର୍ଷ କାଳ ଖୋଜିଲେ, କେଉଁଠି ମିଳିଲାନି। ସେଇଠୁ ଯାଉ ଯାଉ ଗୋଟେ ଜାଗାରେ ଦେଖିଲେ ଜମିରୁ ପାଣି ପଳାଉଛି। ସ୍ତ୍ରୀ ଲୋକଟା କେତେ ଚେଷ୍ଟା କଲେ ବି ପାଣି ରୋକିପାରୁନି। ଗଡ଼ାଣିଆ ଥିବ। ଯାହା ବି ଥିଲା, ତା ପୁଅକୁ ଆଣିକି ସେଠି କାଢ଼ିଦେଲା, ମାଟି ଚଢ଼େଇ ଦେଲା। ଅର୍ଜୁନ କୃଷ୍ଣକୁ କହିଲେ, ପ୍ରଭୁ, ଦେଖିଲେ ଗୋଟେ ଜାଗା। କ'ଣ ନା କର୍ମ ଆଗରେ ତା ପୁଅର ମୋହ ମାୟା କିଛି ନାହିଁ। ତା ପୁଅକୁ ବି ଗାଡ଼ି ପକେଇଲା ସେଠି ପାଣିଟାକୁ ରୋକିବା ପାଇଁ। ତା ମାନେ କ'ଣ ବୁଝୁଛି ନା, ମା କହୁଛି, ଦରକାର ପଡ଼ିଲେ ଆଉ ଗୋଟେ ଛୁଆ ଜନ୍ମ କରିଦେବି। ଏବେ ସିନା ଆମେ ଦୁଇ, ଆମର ଦୁଇ, बांग्लादेश को आने दो, हम दो, हमारे दो, बांग्लादेशियों को अंदर घुसपैठिया आने दो। ସେତେବେଳେ ସେଦିନ ଥିଲା ନା, ଆଉ ଗୋଟେ ଛୁଆ ଜନ୍ମ କରିଦେବି। ମାଟିରେ ଗାଡ଼ି ପକେଇଲା, ମାଟି ଢାପିଦେଲା। ପାଣି ରୋକିଲେ ତ ଧାନ ହେଲେ ତ ଭାତ ଖାଇବି ମୁଁ। କୃଷ୍ଣ କହିଲେ, "Yes, it is right place to fight." ଯୋଉଠି କର୍ମ ଆଗରେ କୌଣସି ମୋହମାୟା ନାହିଁ, କର୍ମ ହିଁ ଭଗବାନ ଯୋଉଠି ବୁଝିଗଲା। କାହିଁକିନା ଛୁଆ ଆଉ ଗୋଟେ ଜନ୍ମ ହେଇଯିବ। ସେତେବେଳେ ଛୁଆ ଜନ୍ମ କରିବା ଯାହା, ଏବେ ଝାଡ଼ା ଯିବା ତାହା। ମୋ ଜେଜେମା 10ଟା ଛୁଆ ଜନ୍ମ କରି କେମିତି ଗଡ଼େଇ ଦେଇଥିଲା। ମୋ ଆଈ ମା 12-14ଟା ଛୁଆ ଜନ୍ମ କରି ଗଡ଼େଇ ଦେଇଥିଲା। ତ ଛୁଆଟା କିଛି ନଥିଲା ନା। କିଛି ନଥିଲା। ଏବେ ସିନା ଗୋଟେ ଛୁଆ। ଅପରେସନ୍ କରିବାକୁ ପଡ଼ିବ 50,000 ଗୋଟେ ଛୁଆ ଜନ୍ମ କରିବାରେ। ତ ତା ପାଖେ, ତାଙ୍କ ପାଇଁ ମାଟି ପାଣି ଥିଲା ନା, ଢାପିଦେଲା ମାଟି। କୃଷ୍ଣ କହିଲେ, ଏମିତି ଜାଗା ଖୋଜୁଥିଲି। ବଜା ବିଗୁଲ, ଲଗା ଶଙ୍ଖ, ଯୁଦ୍ଧ ହବ, ଜାଗା ମିଳିଗଲା। 5 ବର୍ଷ ଖୋଜି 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 ପାଉନଥିଲି ଜାଗାଟେ କୋଉଠି ଯୁଦ୍ଧ ହବ। ତେଣୁ time, space, energy, for the right duty you need a good space to fight. Not everywhere will fight. Mahabharata ଭଳିଆ ଯୁଦ୍ଧ ହେବା ପାଇଁ ହେଲେ କୁରୁକ୍ଷେତ୍ର ଭଳିଆ ଭୂମି ଦରକାର, ଯୋଉଠି ମା ବି ମୋହ ମାୟା ମମତାକୁ ଛାଡ଼ିକି ପୁଅକୁ ପୋତି ଦେଇପାରେ। ସେ ଚୟନ କେମିତି, ଏବେ ଏବେର ଡେଟ୍ କେମିତି କରିପାରିବେ ଆଜ୍ଞା? ହେଁ? ଏ ମାଟିକୁ ସେ, ଚୟନ କେମିତି କରିବା? ସେଇଟା ଆମର କାମ। ଆମେ ଖାଲିଟାରେ ଜ୍ୟୋତିଷ, ଆମେ ଖାଲିଟାରେ ଆଉ ଏତେ ଏତେ ଆଚ୍ଛା, ସବୁ ପାଠ ମୋର ମୋର ଏତିକି ଅଛି ଯେ ନିଶ୍ଚୟ ମାଲକାନଗିରି ମାଟି ଗୋଟେ ପବିତ୍ର ମାଟି, ସେ ନିଶ୍ଚୟ ମିଳିବ। ହଁ, ଯାହା ବି ହଉ, anything it may be, we'll see that there. ତ ମୁଁ କହିବାର ମାନେ ହେଲା ଯେ ସବୁ ଭୂମି ସବୁ କାମ ପାଇଁ ଉପଯୁକ୍ତ ନୁହଁ। ତେଣୁ ସେଥିପାଇଁ ବହୁତ ଖୋଜିବାକୁ ପଡ଼େ। ମୁଁ ବି ସେଇ କୃଷ୍ଣ ଅର୍ଜୁନ ଭଳିଆ ଖୋଜି ଚାଲିଛି ସେଇଭଳିଆ ଗୋଟେ କୁରୁକ୍ଷେତ୍ର, ଯୋଉଠି ସଂଗ୍ରାମ ହବ, ବିଶାଳ ଗୁରୁକୁଳ ତିଆରି ହବ। ବୁଝିହେଉଛି? ସେଟା ଖୋଜା ଚାଲିଛି। କୋଉଠି ହବ, I don't know. ଦିଗ ବାର ସବୁ ଜାଣିଛି। ସେଥିପାଇଁ ତ କହିଲି, ମୁଁ ସେଇ ଜାଗା ଖୋଜି ଚାଲିଛି, ଚାରି ଚାରି ଥର ଫେରିକି ଆସିଲିଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ସମୟ ଆସିନି। ଆସିଗଲାଣି ଶୁଣ।